ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ଅନେକ ରାଶି ମେଳକ କରିଥାନ୍ତି। ବୈବାହିକ ଜୀବନରେ କିପରି ସୁଖ ଦୁଃଖ କ'ଣ ରହିଛି, ସେ ବିଷୟରେ ଜାଣିବା ପାଇଁ ରାଶି ମେଳକ ସହିତ କୁଣ୍ଡଳୀ ମେଳକ ନିହାତି କରିବା ଆବଶ୍ୟକ। ଗାଁ ଗହଳିରେ ଅନେକ ଲୋକ ଯେତେବେଳେ ରାଶି ମେଳକ କରାଯାଏ କିମ୍ବା କୁହନ୍ତି, ଏ ରାଶିଟି ଅଧିକ ଟାଣୁଆ ରାଶି, ଏ ରାଶିଟି ଅଧିକ ରାଗି ରାଶି, ଆ ସହିତ ବାହାଘର କରିବା ନାହିଁ। ଦର୍ଶକ ବନ୍ଧୁ, ଆମର ତତ୍ତ୍ୱ ଚାରି ପ୍ରକାର ରହିଛି: ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ। ଏଇ ଚାରି ଗୋଟି ତତ୍ତ୍ୱକୁ ନେଇ 12 ଗୋଟି ରାଶି ରହିଛି। ପ୍ରତ୍ୟେକ ତତ୍ତ୍ୱରେ ତିନି ଗୋଟି ରାଶି ରହିଥାନ୍ତି। ଜଳ ତତ୍ତ୍ୱରେ ଯେମିତି ମୀନ ରାଶି, କର୍କଟ ରାଶି, ବିଛା ରାଶି ରହିଥାନ୍ତି। ଅଗ୍ନି ତତ୍ତ୍ୱରେ ସେଇଭଳି ମେଷ ରାଶି, ସିଂହ ରାଶି, ଧନୁ ରାଶି ରହିଥାନ୍ତି। ପୃଥିବୀ ତତ୍ତ୍ୱରେ ବୃଷ ରାଶି, କନ୍ୟା ରାଶି, ମକର ରାଶି ରହିଥାନ୍ତି। ବାୟୁ ତତ୍ତ୍ୱରେ ମିଥୁନ, ତୁଳା, କୁମ୍ଭ ରାଶି ରହିଥାନ୍ତି। କୌଣସି ବ୍ୟକ୍ତି ରାଗି ହୋଇନଥାଏ କି କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ଶାନ୍ତ ମଧ୍ୟ ବେଳେବେଳେ ହୋଇନଥାଏ। ତାର ଜନ୍ମ କୁଣ୍ଡଳୀର ଲଗ୍ନକୁ ନେଇ ପରୀକ୍ଷା ନିରୀକ୍ଷା କଲେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିପାରିବା। ଯେତେବେଳେ କୁଣ୍ଡଳୀ ମେଳକ କରାଯାଉଛି ବର ଏବଂ କନ୍ୟାଙ୍କର, ବେଳେବେଳେ ଆମେ ତତ୍ତ୍ୱକୁ ନେଇ ମଧ୍ୟ ମେଳକ କରିଥାଉ। ଯେମିତି ଅଗ୍ନି ତତ୍ତ୍ୱ ସହିତ ବାୟୁ ତତ୍ତ୍ୱର ମେଳକ ଅନେକ ସମୟରେ ଶୁଭପ୍ରଦ ମଧ୍ୟ ହୋଇଥାଏ। କିନ୍ତୁ ସେଥିମଧ୍ୟରେ କିଛି ରାଶି ରହିଛି, ବାୟୁ ତତ୍ତ୍ୱ ହୁଅନ୍ତୁ ବା ଅଗ୍ନି ତତ୍ତ୍ୱ ହୁଅନ୍ତୁ, ଯଦି ଏକାଠି ଯୋଡ଼ିଦେବେ, ତାହା ଦାମ୍ପତ୍ୟ ଜୀବନରେ ବହୁତ ସମସ୍ୟା ମଧ୍ୟ ଆଣିଥାଏ। ଅଗ୍ନି ତତ୍ତ୍ୱର ରାଶି ଯଥା ମେଷ, ସିଂହ ଏବଂ ଧନୁ। ଏ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ପ୍ରତ୍ୟେକ କଥାକୁ ତର୍ଜମା କରି କଥା ମଧ୍ୟ କୁହନ୍ତି ଏବଂ ସେମାନଙ୍କ ପାଖେ ଟିକେ ଜିଦଖୋର ମଧ୍ୟ ଗୁଣ ଥାଏ। ଯାହା ଜିଦି କରନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରନ୍ତି। ସେମାନଙ୍କର ପରିଶ୍ରମ ଦ୍ୱାରା ସେମାନେ ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଏ ଅଗ୍ନିତତ୍ତ୍ୱ ରାଶି ସହିତ ଆମେ କେଉଁ କେଉଁ ରାଶିକୁ ଯୋଡ଼ିଦେଲେ ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଅଗ୍ନିତତ୍ତ୍ୱର ହୁଅନ୍ତି, ସିଂହ ରାଶିର ବ୍ୟକ୍ତିମାନେ ଅଗ୍ନିତତ୍ତ୍ୱର ହୁଅନ୍ତି, ଧନୁ ରାଶିର ବ୍ୟକ୍ତିମାନେ ମଧ୍ୟ ଅଗ୍ନିତତ୍ତ୍ୱର ହୁଅନ୍ତି। ମେଷ ସହିତ କଦାପି କନ୍ୟା ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ସହିତ ବିବାହ କରିବେ ନାହିଁ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ କେଉଁଠି ନା କେଉଁଠି ପ୍ରଭାବିତ କରିବ। ସିଂହ ରାଶି ସହିତ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ କଦାପି ବିବାହ କରିବେ ନାହିଁ। କେଉଁଠି ନା କେଉଁଠି ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ। ଧନୁ ରାଶି ସହିତ ବୃଷ ରାଶିର ବିବାହ କରିବ ନାହିଁ। ଏହା କେଉଁଠି ନା କେଉଁଠି ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ। ଘରେ ଅଶାନ୍ତି, କଳହ ବୃଦ୍ଧି ମଧ୍ୟ ଏହା କରାଇପାରେ। ଆସନ୍ତୁ ଜାଣିବା, ଅଗ୍ନି ତତ୍ତ୍ୱର ଯେଉଁ ତିନି ଗୋଟି ରାଶି ରହିଛି ଏବଂ ବାୟୁ ତତ୍ତ୍ୱର ଯେଉଁ ତିନି ଗୋଟି ରାଶି ରହିଛି, ସେମାନଙ୍କ ମଧ୍ୟରେ କ'ଣ କମ୍ବିନେସନ ରହୁଛି। କୁହାଯାଏ, ଅଗ୍ନି ସହିତ ବାୟୁ ତତ୍ତ୍ୱର ରାଶିକୁ ଯୋଡ଼ିଦେଲେ ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହୋଇଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସତ ନୁହେଁ। ଅଗ୍ନି ତତ୍ତ୍ୱ ରାଶି ମେଷ, ସିଂହ, ଧନୁ। ବାୟୁ ତତ୍ତ୍ୱ ରାଶି ମିଥୁନ, ତୁଳା, କୁମ୍ଭ। ଏପଟେ ତିନିଟା, ସେପଟେ ତିନିଟା ରହିଲା। କାହା ସହିତ କାହାର କମ୍ବିନେସନ ରହୁଛି, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଅଗ୍ନି ତତ୍ତ୍ୱ ରାଶିର ହୋଇଥିବାରୁ ସେମାନେ ବାୟୁ ତତ୍ତ୍ୱର ରାଶି ମିଥୁନ ଏବଂ କୁମ୍ଭ ସହିତ ବିବାହ କରିପାରିବେ। କିନ୍ତୁ ସେମାନେ ତୁଳା ରାଶି, ଯାହାକି ବାୟୁ ତତ୍ତ୍ୱ ରାଶି, ତୁଳା ରାଶି ସହିତ ବିବାହ କଲେ ଦାମ୍ପତ୍ୟ ଜୀବନରେ କେଉଁଠି ନା କେଉଁଠି ସମସ୍ୟା ରହିଥାଏ। ଏହା ବିଷମ ସପ୍ତକ ହୋଇଥାଏ। ସିଂହ ରାଶି ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥାଏ ଏବଂ ସିଂହ ରାଶି ସହିତ ବାୟୁ ତତ୍ତ୍ୱର ରାଶି ମିଥୁନ ଏବଂ ତୁଳା ରାଶିର ବିବାହ ମଧ୍ୟ ଅନେକ ସମୟରେ ଶୁଭପ୍ରଦ ହୋଇଥାଏ। କିନ୍ତୁ ସିଂହ ସହିତ କୁମ୍ଭ ରାଶି ଏକ ବାୟୁ ତତ୍ତ୍ୱ ରାଶି ହେଲେ ମଧ୍ୟ ସିଂହ ସହିତ କୁମ୍ଭ ରାଶିର ବିବାହ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସମସ୍ୟାରେ ମଧ୍ୟ ପକାଇଥାଏ। ଧନୁ ରାଶି ଏକ ଅଗ୍ନିତତ୍ତ୍ୱ ରାଶି ଅଟେ। ଧନୁ ରାଶି ସହିତ ତୁଳା ଏବଂ କୁମ୍ଭ ରାଶିର ବୈବାହିକ ଜୀବନରେ ସୁଖ ମଧ୍ୟ ରହିଥାଏ। କିନ୍ତୁ ଧନୁ ରାଶି ସହିତ ମିଥୁନ ରାଶିର ମେଳକ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। କେଉଁଠି ନା କେଉଁଠି ଏହା ସମସ୍ୟା ଆଣିଥାଏ। ଏହା ବିଷମ ସପ୍ତକରେ ପଡ଼ୁଛି। ତେଣୁ ଅଗ୍ନିତତ୍ତ୍ୱର ରାଶି ହୋଇଥିଲେ ମଧ୍ୟ ବାୟୁ ତତ୍ତ୍ୱର ଏଇ ରାଶି ସହିତ ଆପଣ ବିବାହ। କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଏ ତ ଗଲା ରାଶିର ମେଳକ। କିନ୍ତୁ ରାଜଜଟକ ପଡ଼ିଲେ ମଧ୍ୟ, ରାଶିକୁ ରାଶି ମେଳକ ହେଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଫାଟ ସୃଷ୍ଟି ହୋଇଥାଏ, ବିଚ୍ଛେଦ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ରହିଥାଏ କିମ୍ବା ବିଧବା ଯୋଗ ଗୁଡ଼ିକ ରହିଥାଏ କିମ୍ବା ଆପଣଙ୍କର ଜନ୍ମଜାତକରେ ସପ୍ତମ ଭାବ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ, ସପ୍ତମାଧିପତି ଯଦି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଥାଏ ଏବଂ ପାରିବାରିକ ସୁଖର ଗ୍ରହମାନେ ଯଦି ଅଶୁଭରେ ରହିଥାନ୍ତି, ତାହେଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ, ଯଦି ବା ରାଜଜଟକ ପଡ଼ିଥାଏ। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତି ରାଗି କେମିତି ହୋଇଥାଏ? ଆମେ କହିଥାଉ ଏଇ ରାଶିଟି ରାଗି, କିନ୍ତୁ ବାସ୍ତବରେ ଲଗ୍ନ ସହିତ ଯଦି ଆପଣଙ୍କର ମଙ୍ଗଳଙ୍କର ସମ୍ବନ୍ଧ ରହିଥାଏ କିମ୍ବା ଆପଣଙ୍କର ଦ୍ୱିତୀୟ ଭାବ ସହିତ କୌଣସି ନା କୌଣସି ସୂତ୍ରରେ ମଙ୍ଗଳଙ୍କର ଯୋଗ, ଦୃଷ୍ଟି କିମ୍ବା ଅବସ୍ଥାନ ରହିଥିବ, ତାହେଲେ ସେ ବ୍ୟକ୍ତି କଥାବାର୍ତ୍ତାରେ ରିଆକ୍ଟିଭ୍ ହୋଇଥାଏ, ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ, ବେଳେବେଳେ ସର୍ଟ ଟେମ୍ପର ମଧ୍ୟ ହୋଇଥାଏ। ତେଣୁ ଆଜିର ଏହି ଛୋଟିଆ କାର୍ଯ୍ୟକ୍ରମରେ ଆମେ ବାୟୁ ତତ୍ତ୍ୱ ସହିତ ଅଗ୍ନି ତତ୍ତ୍ୱର ମେଳକ ଦେଖିଲେ, କାହା ସହିତ କାର ମେଳକ ଭଲ ପଡ଼ିବ, କାହା ସହିତ କାର ମେଳକ ପଡ଼ିବ ନାହିଁ, ଆପଣ ସେସବୁ ରାଶିକୁ ନେଇ ବିବାହ ଯୋଗସୂତ୍ର କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।